ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଜିଠାରୁ ମହାପ୍ରଭୁଙ୍କ ମାନବ ଲୀଳାର ଆରମ୍ଭ ହେଉଛି। କଥା ଦେଇଥିଲେ ମହାପ୍ରଭୁ ଦ୍ୱାପର ଯୁଗରେ ଗୋପନାରୀଙ୍କୁ, ଯେମିତି ମୁଁ ତୁମର ଆଜି ସ୍ନାନ ଦେଖିଲି, ସେହିପରି କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପର ଅବତାରଣ ନେବି, ସେହି ସମୟରେ ସର୍ବସାଧାରଣ ସମ୍ମୁଖରେ ମୁଁ ସ୍ନାନ କରିବି ଏବଂ ମୋ ସ୍ନାନ ସମସ୍ତେ ଦେଖିବେ। ଗୋପନାରୀଙ୍କ କଥାକୁ ରଖି ମହାପ୍ରଭୁ ଆଜି ସର୍ବସାଧାରଣ ଜାଗାରେ ସମସ୍ତଙ୍କୁ ଦର୍ଶନ ଦେଇ ସ୍ନାନ କରୁଛନ୍ତି। ଏଇଭଳି ଏକ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମହାପ୍ରଭୁ ଯେମିତି କଥା ରଖି କଥା ରଖିଲେ, ଯେମିତି କଥା ଦେଇ କଥା ରଖିଲେ, ଆମେମାନେ ମଧ୍ୟ ଠିକ୍ ସେମିତି ଜୀବନରେ ସମସ୍ତଙ୍କୁ କଥା ଦେଇ କଥା ରଖିବା ଉଚିତ। ମହାପ୍ରଭୁ କଥା ଦେଇଥିଲେ ଗୋପନାରୀଙ୍କୁ, ଗୋପନାରୀ ତାଙ୍କଠୁ କଥା ନେଇଥିଲେ ଯେ ମହାପ୍ରଭୁ ଯେମିତି ଆମେ ସର୍ବସାଧାରଣ ସ୍ନାନ କରିଲୁ, ଆପଣ ଦେଖିଲେ, ଠିକ୍ ସେଇଭଳି ଆପଣ ମଧ୍ୟ ଗୋଟେ ଦିନ ସର୍ବସାଧାରଣ ଜାଗାରେ ସ୍ନାନ କରନ୍ତୁ, ଆମେ ଦେଖିବୁ। କଥା ରଖି କଥା ରଖିଛନ୍ତି ମୋ ପ୍ରଭୁ ଏବଂ ସର୍ବ ସମ୍ମୁଖରେ ସର୍ବସାଧାରଣ ସ୍ଥାନରେ ମହାପ୍ରଭୁ ସ୍ନାନ କରୁଛନ୍ତି। ଆଜି ତାଙ୍କର ଆମେ ସ୍ନାନ ଦେଖିବା। ଚାଲନ୍ତୁ ଆମେ ସମସ୍ତେ ମିଶି ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ସାମିଲ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।